ମାନେ ଆମେ ଆସିକି ଝରଣା ଏଠି ପହଞ୍ଚି ଯାଇଛେ ବନ୍ଧୁକି ଝରଣା ଭାଇ ଲାଇଫ ଏନ୍ଜୟ ହେଲା କି ଜୟ ବଜରଙ୍ଗ ବାଲି କି ଜୟ ବଜରଙ୍ଗ ବାଲି କି ବହୁତ ସୁନ୍ଦର ପ୍ରକୃତିର ଅତି ସୁନ୍ଦର ରଚନା ଭଗବାନଙ୍କ ଦ୍ୱାରା ତିଆରି ଏତେ ସୁନ୍ଦର ମାନେ ପ୍ରକୃତି ଓ ଲାଇଫର ସାର୍ଥକ ହେଇଗଲା ଆକ୍ଚୁଆଲି ଏଇ ଜାଗାକୁ ଆସିକି ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଆଉ ଶୁଭ ସକାଳ ଆଜି ଆସିଛେ ଆମେ ଆକ୍ଚୁଆଲି ନୟାଗଡ଼ର ରାଜଗିରି ୱାଟରଫଲ୍ ତ ଚାଲନ୍ତୁ ଅତି ସୁନ୍ଦର ଜାଗା ଆଉ ଆପଣଙ୍କୁ ଚାଲନ୍ତୁ ମୁଁ ଏହି ଜାଗାକୁ ନେଇଯିବି ତ କହିବି କେମିତି ଲାଗିଲା ଜାଗା ଆପଣଙ୍କୁ କେମିତି ଲାଗିଲା ତ ଷ୍ଟେ ଟ୍ୟୁନ୍ ଜୟ ଜଗନ୍ନାଥ ଚାଲନ୍ତୁ ଯିବା ଏହି ଜାଗା ସୋ ଭାଇମାନେ ସକାଳୁ ସକାଳର ଯେଉଁ ମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳୁ ସକାଳୁ ଆଉ ଆମେ ଗାଧେଇକି ପଳେଇ ଆଇଛେ ସୋ ସୂର୍ଯ୍ୟକିରଣଟା ବଡିରେ ପଡ଼ିଲେ ଗୋଟେ ଅଲଗା ଟାଇପ୍ର ଲାଗୁଛି ଇନ୍ ଦ ସେନ୍ସ ପୁରା ଅତି ସୁନ୍ଦର ଖରାରେ ଏତେ ଚାଇଁ ଚାଇଁ ଟାଇପ୍ର ଲାଗୁନି କିନ୍ତୁ ବଢ଼ିଆ ଲାଗୁଛି ସକାଳ ସୂର୍ଯ୍ୟଟା ଆଉ ବାଦଲ ଆସିକି ଯେହେତୁ ଶୀତ ଦିନ ପାଖାପାଖି ତ ବାଦଲ ଗୁଡ଼ା ଆସିକି ଡାଇରେକ୍ଟ ପାହାଡ଼କୁ ପାହାଡ଼ରେ ପୁରା ବାଜୁଛନ୍ତି ତ ବଢ଼ିଆ ସିନେରୀ ଦେଉଛି ପାହାଡ଼ ଉପରେ ତ ଷ୍ଟେ ଟ୍ୟୁନ୍ ଥାନ୍ତୁ ରାସ୍ତାରେ ଦେଖି ଆପଣଙ୍କୁ ଦେଖେଇବି କେମିତି ସୁନ୍ଦର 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 ଭ୍ୟୁ ଗୁଡ଼ା ଚାରିଆଡ଼େ ଅଛି ଆଉ ସକାଳୁ ସକାଳୁ ଆସିଲେ ସକାଳୁ ଆମେ ଆକ୍ଚୁଆଲି 5:30 ମୁଁ ଉଠିଲିଣି ଉଠିକି ଆଜି ପୁରା ଗାଧୁଆ ଗାଧୁଆ ପାଧୁଆ କରି ଫ୍ରେଶ୍ ଫ୍ରାଶ୍ ହେଇ ବାହାରିଗଲି ରାଜଗିରି ୱାଟରଫଲ୍ ଆଉ ୱାନ୍ ଅଫ୍ ଦ ବେଷ୍ଟ ପ୍ଲେସ୍ କହିବାକୁ ଗଲେ ଆଉ ବହୁତ ସୁନ୍ଦର ଲାଗୁଛି କାରଣ ମାନେ ଯେଉଁ ୱାଟରଫଲ୍ଟା ଯେମିତି ହେଇଛି ଆପଣ ବିଶ୍ୱାସ କରିବିନି ଦେଖିଲେ ଅଲଗା ଟାଇପ୍ର ଲାଗିବ ଇନ୍ ଦ ସେନ୍ସ ମାନେ ବହୁତ ସୁନ୍ଦର ଲାଗିବ ଆକ୍ଚୁଆଲି ୱାଟରଫଲ୍ଟା ପୁରା ପାହାଡ଼ ଉପରୁ ତଳକୁ ହେଇଛି ଯେମିତି ପୁରା ରୋମାଣ୍ଟିକ୍ ଇନ୍ ନେଚର୍ କହିବାକୁ ଗଲେ ସେମିତି ଟାଇପ୍ର ୱାଟରଫଲ୍ଟା ଦେଖାହେଉଛି ସୋ ଭାଇମାନେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଖରାଟେ ପଡ଼ୁଛି ପୁରା ମାନେ ସୂର୍ଯ୍ୟଙ୍କର ରଶ୍ମି ପୁରା ଧରତୀମାକୁ ପୁରା ପୁରା ସକାଳୁ ସକାଳୁ ସୁନ୍ଦର ଭାବରେ କିସ୍ କଲା ଭଳିଆ ଲାଗୁଛି ଆକ୍ଚୁଆଲି ଚାରିଆଡ଼େ ଗ୍ରୀନେରୀ ଆପଣ ଦେଖିପାରୁଥିବେ ଆଉ ଭାଇମାନେ ଆପଣ ଦେଖିପାରୁଥିବେ ଆଉ ଆଗରେ ଯେଉଁ ପାହାଡ଼ ଅଛି ପାହାଡ଼ରେ କେମିତି ମେଘ ଗୁଡ଼ା ଆସିକି ବାତଲ ଗୁଡ଼ା ବାଡ଼ି ହେଉଛି ତ ଏପଟେ ଦେଖାହେଉଛି ଟିକେ ଟିକେ ସେ କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା ବହୁତ ସୁନ୍ଦର ଭାବରେ ଦେଖାହେଉଛି ଆଉ ସୂର୍ଯ୍ୟକିରଣ ଯେହେତୁ ଅଛି ମାନେ ଫଗ୍ଟା ବଢ଼ିଆ ଲାଗୁଛି ଆକ୍ଚୁଆଲି ତ ଭାଇମାନେ ଆମେ ଆସିକି ପାଣି ବୋଇଲାରେ ପହଞ୍ଚି ଯାଇଛେ ଆଉ ପାଣି ବୋଇଲାରେ ବଢ଼ିଆ ଜାଗା ଆକ୍ଚୁଆଲି ଅଛି ଗୋଟେ ବଢ଼ିଆ ଡ୍ୟାମ୍ଟେ ଅଛି ଯେଉଁଠିକି ଆମର ପିକନିକ୍ ସ୍ପଟ୍ ବି ଆବାହନ କାଳରୁ ହେଇ ଆସିଛି ଏଇପଟେ ଆପଣ ଦେଖିପାରୁଥିବେ ଯେଉଁ ପାଣି ବୋଇଲା ଲେଖା ହେଇଛି ଏଇ ରାସ୍ତାରେ ସେଇ ଇଏଟା ଅଛି ଆମର ତ ଭାଇମାନେ ଆପଣ ଯେମିତି ଦେଖିପାରୁଛନ୍ତି ଅତି ସୁନ୍ଦର ଏରିଆ ଆଉ ଆମେ ସେଇ ପାଖାପାଖି ପହଞ୍ଚିଯାଇଛେ ପାଣି ବୋଇଲା ଡ୍ୟାମ୍ କ୍ରସ୍ କରିକି ରାଜଗିରି ପାଖକୁ ଯାଉଛେ ୱାଟରଫଲ୍ ପାଖକୁ ଯାଉଛେ ତ ଏଇଟା ବ୍ୟୁଟିଫୁଲ୍ ସିନାରୀ ଆପଣ ଦେଖିପାରୁଥିବେ ୱା କି ସୁନ୍ଦର ଦେଖୁଛନ୍ତି ଭାଇ ମାନେ ମାନେ ଆକ୍ଚୁଆଲି ରାଇଡ଼୍ର ମଜା ଉଠିଗଲା ଆକ୍ଚୁଆଲି ଏତେ ସୁନ୍ଦର ପରିବେଶ ପାଣି ସବୁ ଜାମ୍ କରି ରଖିଛନ୍ତି ଜାମ୍ ଟାଇପ୍ର ବଢ଼ିଆ ଲାଗୁଛି ଆକ୍ଚୁଆଲି ଛୋଟ ଛୋଟ ପୋଖରୀ ଟାଇପ୍ର କରିଦେଇଛନ୍ତି ସୋ ଭାଇମାନେ ଦେଖିପାରୁଛନ୍ତି ତ କେତେ ସୁନ୍ଦର ଲାଗୁଛି ଆକ୍ଚୁଆଲି ମାନେ ପୁରା ମେଘ ଗୁଡ଼ା ଯାଇକି ପାହାଡ଼ ଉପରେ ପୁରା ଟଚ୍ କରୁଛନ୍ତି ମାନେ ଆପଣ ଇଂଲିଶରେ ଗୋଟେ ପ୍ରୋଭର୍ କହିପାରିବେ ଦ କ୍ଲାଉଡ୍ସ ଆର୍ କିସିଂ ଦ ମାଉଣ୍ଟେନ୍ ଦେଖନ୍ତୁ ମଝିରେ କେମିତି ସୂର୍ଯ୍ୟ କିରଣ ଆସିକି ପାହାଡ଼ ଉପରେ ପଡ଼ିଛି ଚାରିପଟ ମେଘ ଗୁଡ଼ା ପୁରା ଘୋଡ଼େଇ ହେଇକି ଅଛି କେତେ ସୁନ୍ଦର ଲାଗୁଛି ଆକ୍ଚୁଆଲି ଏଇଟା ବ୍ୟୁଟିଫୁଲ୍ ସିନାରିଓ ଗୋଟେ ଟାଇପ୍ର କହିପାରିବେ ଆପଣ ଲୋକମାନେ ଯାଉଛନ୍ତି ଆକ୍ଚୁଆଲି ପୁରା ଗାଁକୁ ପିଓର ଗାଁକୁ ଏଇଟା ଡିପିକ୍ଟ କରେ ସୋ ଆପଣ ଯେମିତି ଦେଖିଥିବେ ପୁରାତନ ଲୋକମାନେ
ମାନେ କାନ୍ଧରେ କାଠ ପକାଇ ଯାଆନ୍ତି ରୋଷେଇ ବସେଇ ଚୁଲିରେ ଇଏ କରିବାକୁ, ତ ସେଇପଟ ଏଇପଟେ ପୁରା ଡିଟୋ ସେଇଆ। ସୋ ଏଇପଟେ ଏଇ ମାଟି ରାସ୍ତାରେ ଆମକୁ ଯିବାକୁ ପଡ଼ିବ ରାଜଗିରି ୱାଟରଫଲ। ଏଇଠି ଆପଣ ଦେଖିପାରୁଥିବେ ଏଇଠି ଲେଖା ହେଇଛି ରାଜଗିରି କୁ ରାସ୍ତା। ସୋ ଆଡ଼ଭେଞ୍ଚର ଟୁରିଂ ଇଜ୍ ଷ୍ଟାର୍ଟିଂ ଫ୍ରମ୍ ହିୟର, ଲେଟ୍ସ ଗୋ, ଷ୍ଟେ ଟ୍ୟୁନ୍। ତ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲରେ ଫୁଲ୍ ଗଛ ପତ୍ର, ମାନେ ପୁରା ମାନେ ରାତିରେ ଏପଟେ ଆସିଲେ ଗୋଟେ ବିଚକ୍ଷ ଧରଣର ଭୟ ଲାଗିବ। ଦିନ ବେଳେ ବୋଲିକି ଯେ କିଛି ଜଣାପଡ଼ୁନି, କିନ୍ତୁ ରାତି ହେଲେ ଏପଟେ ପୁରା ଭୟାନକ ଏରିଆ ହେଇଯିବ। ସୋ ଭାଇମାନେ ଆପଣ ଦେଖିପାରୁଛନ୍ତି କେଡ଼େ ବଡ଼ ଶାଳୁଆ ବଣ ଭାଇ, ଇଏ ପୁରା ଘଞ୍ଚ ଜଙ୍ଗଲ, ୱାନ୍ ଅଫ୍ ଦ ଡେନ୍ସ ଫରେଷ୍ଟ ବୋଲି କହିପାରିବେ ଆପଣ। ପାହାଡ଼ ତଳଟା ଯେହେତୁ ଶାଳ ବଣରେ ପୁରା ଫୁଲ୍ ଶାଳ, ଶାଗୁଆନ, ଆମ୍ବ ସବୁ ଭାଇ ଲୋଡ଼ ଏପଟେ। ସୋ ଆପଣ ଦେଖିପାରୁଥିବେ ସାମ୍ନାରେ ଗୋଟେ ଗୋଟେ ବୋର୍ଡ଼ରେ ଅଛି, ବୋର୍ଡ଼ରେ ଅଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଲେଖା ହେଇଛି, କ'ଣ ଲେଖା ହେଇଛି ଆମର ସେ ପାଖରେ ଗଲେ ଦେଖାଯିବ, ଆକ୍ଚୁଆଲି ଲେଖାହେଇଛି ଗୋଟେ ଶାଗୁଆ ସଂରକ୍ଷଣ ଜଙ୍ଗଲ ଭାଇ। ଏଠି ପ୍ରବଳ ମାତ୍ରାରେ ସାପ ଅଛନ୍ତି, ଏମିତି ନ ହଉ ଭାଇ ରାସ୍ତାରେ ଯାଉଥିବୁ ଗଛ ଉପରୁ ଖସି ପଡ଼ିବ ସାପ। ଏଇନି ଯାଉଥିବୁ ରାସ୍ତାରେ ଏଇ ଗଛ ଉପରୁ ଦୁଇ ଗୋଟେ ସାପଟେ ପଡ଼ିବ, କ'ଣ ହବ ଭାଇ ଅବସ୍ଥା, ଅବସ୍ଥା ପୁରା ଢିଲା ହେଇଯିବ ବାପରେ ଭାଇ, ଗୋଟେ ଲୋକ ଦର୍ଶନ ନାହିଁ ଏତେ ବଡ଼ ଜଙ୍ଗଲ। ସୋ ଭାଇମାନେ ଆପଣ ଯେମିତି ଦେଖୁଛନ୍ତି ରାଜଗିରି ପାଖରେ ଆମେ ପହଞ୍ଚିଗଲେଣି, ଆଉ ଗୋଟେ ବିରାଟ ବଡ଼ ୱାଟରଫଲ୍ ପାଖକୁ ଯାଉଛେ ଆମେ, ଆଉ ସିଂଛତ୍ର ଆଡ଼ଭେଞ୍ଚର ରାସ୍ତା ଏମିତି ହେଇଛି, ଯଦି ଟିକେ ଇନବାଲାନ୍ସ ହବ ସରିଗଲା ସବୁ ଖେଳ। ସୋ ଭାଇମାନେ ଏଇଠି ଆପଣ ଦେଖୁଥିବେ ଦେଖିପାରୁଥିବେ ଏତେ ଯାକ ପାହାଡ଼ ଉଠିକି ପଥର ପଥର କାଟି ଆସିଲା ପରେ ରାଜଗିରି ରାସ୍ତା ହେଉଛି ଏଇଟା, ଆଉ ଏଠି ଲେଖା ହେଇଛି କଦଳୀ ଝରଣା, ରାଜଗିରି ଗୁଲୁଆସ ଝରଣା, ଏମିତି ସବୁ ରାସ୍ତା ଅଛି। ତ ଏଇପଟେ ଯିବାକୁ ରାସ୍ତା, ତ ଯାହା ହଉ ଭାଇମାନେ ମାନିବା ପଡ଼ିବ ଏତେ ଗୋଟେ ଗାଡ଼ି ବାଡ଼ି ଦେଇକି ସବୁ ଆସିଲେଣି, ଗାଡ଼ି ଧରିକି ସବୁ ଆସୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ସବୁ କେମିତି ଆମ ଭାଇମାନେ ସବୁ ଗାଡ଼ି ଧରିକି ଯାଉଛନ୍ତି, ଆକ୍ଚୁଆଲି ମିସ୍ତ୍ରୀମାନେ ସବୁ ଲୁନା ଫୁନା ଭାଇ ଟେକିକି ଧରିକି ଆସୁଛନ୍ତି ଏବେ ରୁଟି ଆଉ। ସୋ ଭାଇମାନେ ଆମେ ଆସିକି ଏତେ ହାଇଟ୍ରେ ଚଢ଼ି ସାରିଲେଣି, ଆମର ଗାଡ଼ି ଆପଣ ଦେଖିପାରୁଥିବେ ପଛପଟେ ଏଇଠି ଅଛି, ତ ଇଆଡ଼ି ହେଉଛି ଝରଣା, ବିରାଟ ବଡ଼ ବିଶାଳ ଝରଣା ବୋଲି କହୁଛନ୍ତି ଲୋକମାନେ। ଆଉ ଏଠି ଯେଉଁ ଭାଇମାନେ ଆମର ଅଛନ୍ତି ସେପଟେ ଯେଉଁ ଲୋକମାନେ ସବୁ ଅଛନ୍ତି ସେପଟେ ସବୁ ଆଳୁ ଲଗେଇଛନ୍ତି, ପାହାଡ଼ରେ ଆଳୁ ଚାଷ କରିଛନ୍ତି, ତ ସେମାନେ ସବୁ ତୋଳାତୋଳି କରିବାକୁ ଆସିଛନ୍ତି ବହୁତ ଉପର ଭାଇ। ଯାହା ହଉ ମାନେ ବାପରେ ଏତେ ପଥର ଏତେ ବାଲି ଉପରକୁ ଆସିଲା, ଆସି ଆକ୍ଚୁଆଲି ମୋତେ ତ ଦେଖି ମୋ ଗାଡ଼ି ଦେଖି ମୁଁ କହିଲି ବାବାରେ ଗାଡ଼ି ମୋର ଉଠିଗଲା। ଦେଖନ୍ତୁ ଆପଣ ଦେଖିପାରୁଥିବେ କେତେ ଉପରୁ ଗାଡ଼ି ଆକ୍ଚୁଆଲି ଉଠି ଉଠିକି ଆସୁଛି, ଲିଟରାଲି ବହୁତ ଉପର ଇଏ ଅଛି ଦେଖୁଛନ୍ତି ତ, ମାନେ ଯଦି ବି କିଛି ବି ସ୍କିଡିଂ ହେଲା ନା ଡାଇରେକ୍ଟ ଯାଇକି ତଳେ ପଡ଼ିବେ। ଦେଖନ୍ତୁ ପୁରା ହେଭି ପାୱାରରେ ଉପରକୁ ଉଠିକି ଆସୁଛି ଆପଣ ଆକ୍ଚୁଆଲି। ଏଥିପାଇଁ ଦରକାର କ'ଣ କହିଲେ ଆମର ଯେଉଁ ଆଡ଼ଭେଞ୍ଚର ଟୁରିଂ ଗାଡ଼ି ଦରକାର ଅଛି ବଡ଼ ବଡ଼ ଗାଡ଼ି, ତ ଆକ୍ଚୁଆଲି ଏହି ଗାଡ଼ି ହେଲେ ଉପରକୁ ଆରାମସେ ଉଠିକି ଆସିହେବ, ମାନେ ଇଜି ହେବ ବଡ଼ ବଡ଼ ଗାଡ଼ି ଧରିକି ହେଲେ ଯେଉଁଟା ବଡ଼ ବଡ଼ ସକପ୍ ଜରବର ତା ସେଗୁଡ଼ା ଧରିକି ଆସିଲେ ଗାଡ଼ି ପୁରା ବେଟର ଆରାମସେ ଉପରକୁ ଆସିପାରିବେ, ନୋ ପ୍ରୋବ୍ଲେମ୍ରେ ୱିଦାଉଟ୍ ଏନି ଟେନସନ୍ରେ ଆସିପାରିବେ ଆପଣ। ସୋ ଚାଲନ୍ତୁ ଉପରକୁ ଯିବା, ଆମେ ଉପରକୁ ଯାଇକି ଦେଖିବା ଆମର ବହୁତ ସୁନ୍ଦର ୱାଟରଫଲ୍ ବୋଲି କହୁଛନ୍ତି ଲୋକମାନେ। ସୋ ଭାଇମାନେ
ଦେଖନ୍ତୁ ଆମେ ଏତେ ସାରା ପଥର ଚଢ଼ି ଚଢ଼ିକା ପାହାଡ଼କୁ ଏବେ ଧୀରେ ଧୀରେ କ୍ଲାଇମ୍ବିଂ କରୁଛୁ। ଏଇ ଉପରକୁ ତ ଗାଡ଼ି ଉଠିବାର ସମ୍ଭାବନା ନଥିଲା, ସୋ ଗାଡ଼ି ଆମେ ତଳେ ପାର୍କିଂ କରିଦେଇକି ଉପରକୁ ଆସିଲୁ ହେରି। ଦେଖୁଥିବେ କେତେ ତଳ ଆକ୍ଚୁଆଲି ସେପଟ ପାହାଡ଼ ଅଧା, ଏଠୁ ଦେଖିଲେ ନଜର କଲେ ପାହାଡ଼ର ଅଧା ଲେୟାର ଯାଇ ଆମେ ପହଞ୍ଚିଗଲୁଣୁ। ପୁରା ବହୁତ ତଳ ଏଠୁ ଦେଖିଲେ ଜଣାପଡ଼ୁଛି। ସେଇଥିପାଇଁ ଉଠା ହଉଛି। ରେଡି ରେଡି ଏବେଠୁ 1 hour ହେଲା ଆମେ ଚାଲି ଚାଲି ଯାଉଛୁ ଉପରକୁ। ପୂର୍ଣ୍ଣମୀରେ କହୁଛନ୍ତି ମାଉସୀ ଯାତ୍ରା ହଉଛୁ କାର୍ତ୍ତିକ ପୂର୍ଣ୍ଣମୀରେ, ସେ ବଢ଼ିଆ। ସୋ ଭାଇମାନେ ଦେଖୁଛନ୍ତି ଅତି ସୁନ୍ଦର ଜାଗା, କେବେ ନା କେବେ ଲାଇଫରେ ନିହାତି ଏଇ ଜାଗାକୁ ଆସନ୍ତୁ। ବହୁତ ଗୋଟେ ଆଡ଼ଭେଞ୍ଚର ଟୁର୍ ଯଦି ଖୋଜୁଛନ୍ତି ଦେନ୍ ଏଇ ଆଡ଼ଭେଞ୍ଚର ଟୁରିଂଟା ଆପଣଙ୍କୁ ବହୁତ ବଢ଼ିଆ ମଜା ଦେବ। ଲାଇଫରେ କେବେ ନା କେବେ ଏଠିକି ଆସନ୍ତୁ, ନୟାଗଡ଼ରେ ଅବସ୍ଥିତ ଏ ଜାଗାଟା। ସୋ ଜୟ ଜଗନ୍ନାଥ, ଷ୍ଟେ ଟ୍ୟୁନ୍, ଚାଲନ୍ତୁ ସେଇ ଜାଗାକୁ ନେଇକି ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଝରଣା ବୋଲି କହୁଛନ୍ତି ସମସ୍ତେ, ଯାଇକି ସେ ଜାଗାକୁ ଦେଖିବା। ସୋ ଭାଇମାନେ ଆମେ ଆସିକି ଟପ୍ ଏଣ୍ଡରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଅତି ସୁନ୍ଦର ଜାଗା, ୱାନ୍ ଅଫ୍ ଦ ବେଷ୍ଟ ବ୍ୟୁଟିଫୁଲ ସିନାରିଓ। ଦେଖୁଛନ୍ତି ମାଉଣ୍ଟେନ୍ ଗୁଡ଼ା ପୁରା କ୍ଲାଉଡ଼ରେ କଭର୍ ହେଇକି ଅଛି ପୁରା। ସବୁ ଭାଇମାନେ ଦେଖୁଛନ୍ତି ସବୁ ଚାଲି ଚାଲି ଆସୁଛୁ, ବହୁତ ସୁନ୍ଦର ଜାଗା। ହଁ ଚାଲିଛି ଭିଡ଼ିଓ। ଓ ଭାଇମାନେ ଦେଖୁଛନ୍ତି ତ ବ୍ୟୁଟିଫୁଲ ବ୍ୟୁଟିଫୁଲ ୟାର, ପୁରା ମାନେ ଗୋଟେ ଟପ୍ ଏଣ୍ଡରେ ଛିଡ଼ା ହେଇଛୁ ପାହାଡ଼ରେ। ସୋ ଟୋଟାଲ ଏରିଆଟା ଦେଖାହେଉଛି ଆଗକୁ, ଆପଣ ଦେଖିପାରୁଥିବେ ମୁଁ ଜୁମିଂ କରୁଛି। ଦେଖନ୍ତୁ ୱାନ୍ ଅଫ୍ ଦ ବେଷ୍ଟ ବ୍ୟୁଟିଫୁଲ ସିନାରିଓ ଦେଖୁଛନ୍ତି। ଆକ୍ଚୁଆଲି ରାଇଡ଼ ଆଉ ଆଡ଼ଭେଞ୍ଚର ଟୁନିଂର ମଜା ଉଠିଗଲା ଆପଣ କହିବାକୁ ଗଲେ। ଏବେଠୁ 1 hour ହେଲାଣି ଆମେ ଚାଲି ଚାଲି ଆସୁଛୁ ଉପରକୁ, 8 ବାହାରିଲୁ ଚାଲିକି, ଆସିକି 9 ହେଇଗଲାଣି ଉପରକୁ ଚାଲୁଛୁ, ଯେତେବେଳେ ଆମେ ସରିନି ଲାଗୁଛି। ଆକାଶଟା ପୁରା ପାହାଡ଼ ଉପରେ ଅଛି, ଟଚ୍ କରିଦେବୁ ପାହାଡ଼କୁ। ସାତରେ ପୁଣି ମାନେ ବହୁତ ଜିନିଷ, ଭାରି ଭାରି ଜିନିଷ ଧରିକି, ଇଟା ଫିଟା ଧରିକି ସବୁ ଆସୁଛନ୍ତି। ଆମେ ଖାଲିରେ ଆସିଲେ ଆସିକି ମୋ ପ୍ରାଣ ପଳଉଛି, ମାନେ ସବୁ କେତେ ପରିଶ୍ରମ କରିକରି ଉପରକୁ ଆସୁଛନ୍ତି। ନାଇଁ ମାନେ ଉଡି ଉଡି ଆଇଲୁ କେତେ। ଚାଲନ୍ତୁ ତାହେଲେ ଭାଇ, ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ, ଚାଲନ୍ତୁ ଉପରକୁ ଯିବା। ତ ଭାଇମାନେ ଆମେ ଆସିକି ପହଞ୍ଚି ଯାଇଛେ ସେ ଐତିହାସିକ ବହୁତ ସୁନ୍ଦର ଜାଗାକୁ। ଏତେ ପାହାଡ଼ ଘଣ୍ଟାଟେ ଓଭର ପାହାଡ଼ ଉପରକୁ ଚଢ଼ି ସାରିଲା ପରେ ଆସିକି ବଜରଙ୍ଗ ବାଲିଙ୍କର ଦର୍ଶନ ମିଳିଲା। ତ ଆମ ପାଖରେ ବହୁତ ବହୁତ ସାରା ଭାଇ ଓ ଭଉଣୀମାନେ ଅଛନ୍ତି, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ। ଜୟ ବଜରଙ୍ଗ ବାଲି କି, ଜୟ ବଜରଙ୍ଗ ବାଲି କି, ଜୟ ବଜରଙ୍ଗ ବାଲି କି। ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି ପାହାଡ଼ ଉପରକୁ, କେତେ ପାହାଡ଼ ଉପରକୁ ଆସିକି ଖୋଳାଖୋଳି କଲା ପରେ ଆମକୁ ପେଟକୁ ଆସୁଛି ଖାଇବାକୁ ଭାଇ। ଆମେ ଖାଲି ଚୁଛାରେ ଇଏ କରୁଛେ, କିନ୍ତୁ ଆକ୍ଚୁଆଲ ପରିଶ୍ରମ ମାନେ ଏମାନେ କରୁଛନ୍ତି। ତ ୱାନ୍ ଅଫ୍ ଦ ବେଷ୍ଟ ଆଣ୍ଡ ବ୍ୟୁଟିଫୁଲ ସିନାରିଓ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ରକୃତିର ଅତି ସୁନ୍ଦର ରଚନା, ଭଗବାନଙ୍କ ଦ୍ୱାରା ତିଆରି ଏତେ ସୁନ୍ଦର ମାନେ ପ୍ରକୃତି। ଓ ଲାଇଫରେ ସାର୍ଥକ ହେଇଗଲା ଆକ୍ଚୁଆଲି ଏଇ ଜାଗାକୁ ଆସିକି। ସୋ ଷ୍ଟେ ଟ୍ୟୁନ୍, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଲାଇକ୍ ସେୟାର ଓ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ଆଉ ଚାଲନ୍ତୁ ଝରଣା ପାଖକୁ ଯିବା, ଦେଖା ହବ ସେଇଠି। ଜୟ ଜଗନ୍ନାଥ।
सो भाई माने हमें आसिक झरणा ठीक पहुंची जाई छे। सो बहुत सुंदर भाई झरणा। ओह कि साउंड सुन जंतो भाई। ओह अति सुंदर। ओह भाई देखो दु कि झरणा। ओह भाई लाइफ एंजॉय करा। जय जगन्नाथ। तो भाई मैंने आपन को मो वीडियोटा केपर लागिला कमेंट करिया को जमा भूलिबेनी। तो आशा करछु आपन मानु मो वीडियोटा भल लागितो बहुत भल लागिला ई जगह को आसीकी। तो केहिं लागिला कमेंट सेक्शन में कहिया को जमा भूलिबेनी। टूरिंग सोइला हमर तो भाई मैंने हमें भाई और भौनी मानु को समस्त के छाड़ी जाउ छे। तो जय बजरंग वाली की जय। जय बजरंग वाली की। सो भाई मैंने लिटरली हमर राइड आज ट्रिप शेष अध घंटे घंटे चलु तौक आसी पार तल पहुँचनी आम पाक। सो जाऊ हम तो देखुन कि चल चल जाऊ मुझे झाड़ बस अवस्था सोचे कि गलापर जो व्यू जो सुंदर सीनेरी जो आत्मोस्फियर जो लोक मान भल पाइबा छाड़ी आस लिटरली भाई इच्छा होता बढ़िया लगे लिटरल रईडिंग आडभेचर टूरिंग बहुत बढ़िया गला। सो भाई देखुन तो ये पहाड़ मझी मझी एरिया एक्चुअली अच्छु घंच जंगल मारिक पकईदे भी ये भूल भी तुमको देखिए। सो भाई प्लेस ना हूँ राजगिरी। ये हूँ राजगिरी पहाड़ जोड़ा आप कहे डायरेक्ट रूट हूँ नयागढ़ पानी पोला जो डैम को रास्ता से डैम देखिए आप आसवे एपट को डायरेक्ट। सो डायरेक्ट नयागढ़ टाउन उपर ये जगह हूँ अबाउट टू 14-15 किलोमीटर्स जीवासिया 28 किलोमीटर पाखापाखी हो मानने तलू पहाड़ उपरू नुह पहाड़ उपरक मिनिमम 2 किलोमीटर्स धर दिखाँ उपरको 2 किलोमीटर उपरको जीवाटा 2 किलोमीटर आसवाटा 2 किलोमीटर मीनस बट 4 किलोमीटर्स हमको ऊपर तल हाँ पड़ो। भाई सका आसवे कारण खरा टाइम कि आसवे मानने कदापि कि मानते इतने खरार रेजिस्ट कर पारे ये शीत दिन चली भाई थंडा प्रबल पानी पूरा मानने थंडा बरफ मानते एसी ही दरकार ना से जगह गले पूरा मानने थंडा हो गला पूरा बड़ी बड़ी सब आप देखी थे जमीन फुटेज पानी अलग प्रकार पानी झरणा बहुत सुंदर वाला झरणा। सो जय जगन्नाथ देखा हाँ नेक्स्ट ब्लॉग रे तब तक स्टे ट्यून कमेंट करने को जमा मिले आदि आप मुझे कौन भल भल जगह अच्छी कमेंट सेक्शन में निहत गारे जय जगन्नाथ।